ଆରମ୍ଭ ହେଲା ପୌର ନିର୍ବାଚନ ପାଇଁ ପ୍ରକ୍ରିୟା। ପୌର ନିର୍ବାଚନ ପାଇଁ ଗେଜେଟ୍ ବିଜ୍ଞପ୍ତି ପରେ ଏବେ ନଗର ଉନ୍ନୟନ ବିଭାଗ ଉପରେ ରାଜନୈତିକ ମହଲର ନଜର। ବିଭାଗ ପକ୍ଷରୁ ଯେକୌଣସି ଦିନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ପୌର ନିର୍ବାଚନରେ ୱାର୍ଡ ପୁନର୍ଗଠନ ସହ ସଂରକ୍ଷଣ କରାଯିବ। ଏଥିପାଇଁ 2-3 ମାସ ସମୟ ଲାଗିପାରେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଆସନ୍ତା ବର୍ଷ ମଧ୍ୟଭାଗରେ ପୌର ନିର୍ବାଚନ ହେବାର ସମ୍ଭାବନା ରହିଛି। 2018 ମସିହାରୁ ରାଜ୍ୟର ପୌରାଞ୍ଚଳରେ ନିର୍ବାଚନ ପରିଷଦର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ହୋଇପାରି ନାହିଁ। ନିର୍ବାଚନ ହୋଇନଥିବାରୁ ସବୁଠି ପ୍ରଶାସକ ନିଯୁକ୍ତି କରାଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ପୌର ନିର୍ବାଚନ ନେଇ ବିଧାନସଭାରେ ଯେଉଁ ସଂଶୋଧନ ପ୍ରସ୍ତାବ ପାରିତ ହୋଇଥିଲା ତାର ଗେଜେଟ୍ ନୋଟିଫିକେସନ ହୋଇଛି। ନୋଟିଫିକେସନ ଅନୁସାରେ ଅର୍ବାନ ଲୋକାଲ ବୋର୍ଡର ସଂରକ୍ଷଣ 50% ଭିତରେ ରହିବ। ଓବିସି ସଂରକ୍ଷଣ 27% ପର୍ଯ୍ୟନ୍ତ ରହିବ। ଜନସଂଖ୍ୟାକୁ ଆଧାର କରି ଏହି ସଂରକ୍ଷଣ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଟୋଟାଲ ରିଜର୍ଭେସନ 50% ଭିତରେ ରହିବ ଏବଂ ଓବିସି ରିଜର୍ଭେସନ 27% ଭିତରେ ରହିବ ଏବଂ ଯେଉଁ ଯେଉଁ ଅର୍ବାନ ଲୋକାଲ ବଡିଜରେ ଯେତିକି ଯେତିକି ପପୁଲେସନ ରହିଛି ସେଇ ପପୁଲେସନକୁ ଆଧାର କରିକି ଏ ରିଜର୍ଭେସନର ସୁବିଧା ସୁଯୋଗ ମିଳିବ। ପୌର ନିର୍ବାଚନ ନେଇ ଗେଜେଟ୍ ନୋଟିଫିକେସନ ବାହାରିବା ପରେ ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ସରକାର ଛଦ୍ମ ତତ୍ପରତା ଦେଖାଉଛନ୍ତି ବୋଲି ବିଜେପି କହିଥିବା ବେଳେ ପୌର ନିର୍ବାଚନ ନ ହେବା ଯାଏଁ ଲଢ଼େଇ ଜାରି ରହିବ ବୋଲି କଂଗ୍ରେସ କହିଛି। ତେବେ ଆଇନର ବ୍ୟବସ୍ଥା ଅନୁସାରେ ନିର୍ବାଚନ ହେବ ବୋଲି କହିଛି ବିଜେଡି। ମାନ୍ୟବର ନ୍ୟାୟାଳୟ ନୋଟିସ୍ ଦେଲେ ଏବଂ ଉତ୍ତର ମାଗିଲେ ରାଜ୍ୟ ସରକାର କାହିଁକି ବନ୍ଦ କରିକି ରଖିଛନ୍ତି। ରାଜ୍ୟ ସରକାର ଆଜି ତାଙ୍କର ଗୋଟେ ଛଦ୍ମ ତତ୍ପରତା ଏଥିରେ ଦେଖାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମର ଏଇ ଯେଉଁ ଲଢ଼େଇକୁ ଜାରି ରଖିବୁ, ନିର୍ବାଚନ ହେବା ପର୍ଯ୍ୟନ୍ତ ଆମେ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଚାପ ସୃଷ୍ଟି କରିବୁ। ସରକାରୀ ଅଫିସର ମାନେ ନାଇଁରେ ତେଲ ପକାଇ କେବଳ ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି, ୟା ବିରୁଦ୍ଧରେ ସ୍ୱର। ତେଣୁ ଆମେ ଆଶା କରୁଛୁ ସରକାର ସ୍ୱଚ୍ଛତା ସହ ନିର୍ବାଚନକୁ ଯିବେ ଏବଂ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରସ୍ତୁତି ସହ ଅଛି ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ। ଅର୍ବାନ ଇଲେକ୍ସନରେ ନିହାତି ଭାବେ ରିପ୍ରେଜେଣ୍ଟିଭ ମାନେ ଆସିବା ଦରକାର, ଆହୁରି ମଧ୍ୟ ସଠିକତାର ସହିତ କାମ ହୋଇପାରିବ। ଆଇନ ଅନୁସାରେ ଯେମିତି ଆଇନ ତାର ଯେଉଁ ଅନୁସାରେ ଯେଉଁ ଟାଇମିଂ ଯେଉଁ ଅନୁସାରେ ଅଛି, ସେଥିପାଇଁ ଲ ଡିପାର୍ଟମେଣ୍ଟ ଅନୁସାରେ ଆଇନ ବିଭାଗ ଅଛି, ଆଇନ ବିଭାଗ ଯେଉଁ ଅନୁସାରେ ତାର ଇଏ କରେ ସେଇ ପର୍ଯ୍ୟାୟକ୍ରମେ ଇଲେକ୍ସନ ତାର ହେବ। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୌର ନିର୍ବାଚନ ହୋଇପାରିନଥିବା ବେଳେ ସରକାର ଏବେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ବିଜ୍ଞପ୍ତି ପରେ ସରକାର ପୁଣି ଥରେ ଧିମେଇ ଯିବେ ନା ନିର୍ବାଚନ ପାଇଁ ପର୍ଯ୍ୟାୟକ୍ରମେ ଆଗକୁ ବଢ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।